ଗୋଟିଏ କଥା କହୁଛି, ମନ ଦେଇକି ଶୁଣ। ଜୀବନକୁ କିଛି ବି ପରିବର୍ତ୍ତନ କରିଦେଇପାରେ। ବାଟ ଦେଇକିରି ଚାଲି ଚାଲି ଗୋଟେ ବ୍ୟକ୍ତି ଯାଉଥିଲା। ସେ ବାଟରେ ଗୋଟେ ପଥର ତା ଗୋଡ଼େ ବହୁତ ଜୋରେ ତାର ମାଡ଼ ହେଲା। ମାଡ଼ ହେଲା ପରେ ସେ ଲୋକଟି ସେ ପଥରଟାକୁ ନେଇକିରି ବହୁତ ଦୂରକୁ ଫୋପାଡ଼ି ଦେଲା। ବହୁତ ଦୂରକୁ ଫୋପାଡ଼ି ଦେଲା ପରେ ସେ ପଥର ଯାଇକିରି ଗୋଟେ ଜମିରେ ପଡ଼ିଲା। ଜମିରେ ପଡ଼ିଲା, ସେ ଜମିରେ ଗୋଟିଏ ଗୋଲାପ ଗଛଟି ଥିଲା। ସେ ଗୋଲାପ ଗଛ ତଳେ ଯେତେବେଳେ ପଥରଟି ପଡ଼ିଲା, ସେଇ ଗଛରୁ ଗୋଟେ ଗୋଲାପ ହସିଲା, କହିଲା, ତୋତେ ଲୋକ ତ ଆଗ ଫୋପାଡ଼ିବେ, କାହିଁକି ନା ତୁ ଲୋକମାନଙ୍କ ରାସ୍ତାର କଣ୍ଟା। ତୋ ରଙ୍ଗ ଅଛି ନା ରୂପ ଅଛି, ତୋତେ ତ ଲୋକ ଯିଏ ବି ଦେଖିବେ ତୋତେ ଆଗ ଫୋପାଡ଼ିବେ, କହିକି ହସିଲା। ପଥରଟି ବହୁତ ଜୋର ମନ ଦୁଃଖ କରିଲା, ସେମିତି ପଡ଼ି ରହିଲା। ସେ ବାଟ ଦେଇକିରି କିଛି ଦିନ ପରେ ଗୋଟେ ଶିଳ୍ପକାର ଯାଉଥିଲା। ତ ସେ ଶିଳ୍ପକାର ସେ ପଥରଟାକୁ ଦେଖିକିରି ଟେକିକି ତା ଘରକୁ ନେଇଗଲା। ନେଇକିରି ତାକୁ ଗୋଟେ ଜଗନ୍ନାଥ ମୂର୍ତ୍ତି କରିକିରି ତା ଠାକୁର ଘରେ ରଖିଲା। କିଛି ଦିନ ପରେ ସେ ଗଛରୁ ଗୋଲାପ ଫୁଲ ଆଣିକିରି ତା ସେଇ ଠାକୁରଙ୍କ ପାଦ ତଳେ ରଖିଲା। ରଖିଲା ପରେ ସେ ଗୋଲାପଟି ଦେଖିକି କହୁଛି, ଯାକୁ ମୁଁ ଦିନେ ଛୋଟ ଭାବୁଥିଲି ଆଉ ଯାକୁ ଦେଖିକିରି ମଜାକ କରୁଥିଲି, ସେ ତ ଆଜି ଭଗବାନ ପାଲଟି ଯାଇଛି। ତ ତାକୁ ଦେଖିକି କ୍ଷମା ମଧ୍ୟ ମାଗିଲା ଯେ ମୋତେ କ୍ଷମା କରିଦିଅ, ଆଉ ମୁଁ ତମକୁ ଛୋଟ ଭାବୁଥିଲି, ବହୁତ ଅପମାନ ମଧ୍ୟ କରିଛି, ଆଉ ତମେ ମୋତେ କ୍ଷମା କରିଦିଅ। ତମେ ଆଜି ଭଗବାନ ପାଲଟି ଯାଇଛ, ମୁଁ ଆଜି ତମ ଗୋଡ଼ ତଳେ। ତ ସାଙ୍ଗମାନେ, ଏଥିରୁ କିଛି ଶିଖ ଯେ କେବେ କାହାକୁ ଛୋଟ ଭାବନ୍ତୁ ନାହିଁ, କେବେ କାହାକୁ ଅପମାନ କରନ୍ତୁ ନାହିଁ। ସମୟ ହେଉଛି ବଳବାନ। କେବେ କେତେବେଳେ କେଉଁ ଦିଗକୁ ନେଇଯିବ, କେହି ବି ମାନେ ଜାଣିପାରନ୍ତି ନାହିଁ। ତ କେବେ ଧନୀ ଅଛ, ଭିକାରୀ ହେଇଯିବ। କେଉଁ ଭିକାରୀ ମଧ୍ୟ କେବେ ଧନୀ ହେଇଯିବ। କେବେ ଏ ଲୋକରେ ଅଛ, କେବେ କେଉଁ ଲୋକକୁ ଚାଲିଯିବ। ତ ସମସ୍ତଙ୍କୁ ସମାନ ଦେଖନ୍ତୁ ଆଉ ସମସ୍ତଙ୍କୁ ସମାନ ଭାବରେ, ଛୋଟ ହୋଇଥାଉ କି ବଡ଼ ହେଇଥାଉ, ସମସ୍ତଙ୍କୁ ସମାନ ଭାବରେ ସମ୍ମାନ କରନ୍ତୁ। ତ ଭଲ ଲାଗୁଥିଲେ ସବସ୍କ୍ରାଇବ୍ଟିଏ ନିଶ୍ଚୟ କରିବେ ଆଉ ଗୋଟିଏ ଲାଇକ୍ଟିଏ କରିବେ। ରହିଲି, ନମସ୍କାର।